ଯାଜପୁର ଜିଲ୍ଲା ଅନ୍ତର୍ଗତ କପାସୀ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ବିଦାୟ ଦିଆଯାଇଛି। ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ସାହୁ 2017 ମସିହାରୁ ବିଦ୍ୟାଳୟରେ ଯୋଗ ଦେଇଥିବା ବେଳେ ଦୀର୍ଘ 4 ବର୍ଷ ହେବ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇ ଆସିଥିଲେ। ସେ ଜଣେ ମିଷ୍ଟଭାଷୀ ମିଳାପି ବ୍ୟକ୍ତିତ୍ୱ ଅଟନ୍ତି। କପାସୀ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସିଥିଲେ। ଏହା ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଶୋକ କୁମାର ମହାପାତ୍ର ଦୀର୍ଘ 33 ବର୍ଷ ଧରି ନିଜର ଦାୟିତ୍ୱ ତୁଲାଇ ଆସିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରତି ତାଙ୍କର ତ୍ୟାଗ ଓ ଅବଦାନ ସବୁଦିନ ମନେ ରହିବ ବୋଲି ଉପସ୍ଥିତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଭିଭାଷଣ ମାଧ୍ୟମରେ ବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକଙ୍କୁ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ସସ୍ମିତା ପଣ୍ଡା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫୁଲ୍ଲ କୁମାର ମହାପାତ୍ର, ଦାମୋଦର ସ୍ୱାଇଁ, ବାସୁଦେବ ମହାପାତ୍ର ଓ ପସାରିକା ଦିହିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମର ଏଇ ବିଦ୍ୟାଳୟଟି ଗୋଟେ ବିଦ୍ୟାଳୟ ନୁହେଁ ତ, ଇଏ ହେଉଛି ଆମର ଗୋଟେ ବିରାଟ ପରିବାର। ଆମେ ଏଠି କେହି କାହାକୁ କିଏ ପ୍ରଧାନ ଶିକ୍ଷକ, କିଏ ଶିକ୍ଷକ, କିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ସେମିତି କେବେ ଆମେ କାହାକୁ ଭାବିନୁ। ଆମେ ଭାବୁ ଯେ ଆମେ ସମସ୍ତେ ହେଉଛୁ ଗୋଟେ ପରିବାର ଏବଂ ଏ ପିଲାଗୁଡ଼ିକ ହେଉଛନ୍ତି ଆମର ଛୋଟ ଛୋଟ ଛୁଆ। ତେଣୁ ଏ ସ୍କୁଲର ଅନୁଭୂତି ହେଉଛି ଅତି ବିରଳ। ଆମେ ଗୋଟେ ପରିବାର ଭଳି ସବୁବେଳେ ଏଠି ମିଳିମିଶି ସମସ୍ତେ କାମ କରିଛୁ। ଏଠି ଯିଏ ବି ପ୍ରଧାନ ଶିକ୍ଷକ ରହୁ, କାହାକୁ କିଛି ଜଣାପଡ଼େନି ଯେ ବିଦ୍ୟାଳୟରେ କ'ଣ କାମ ଅଛି ବା ଅସୁବିଧା କ'ଣ। ଏଠି ଆମର ଶିକ୍ଷକ ସମସ୍ୟା ଅଛି ବା ଆମର ନାହାନ୍ତି, ଆମର ବିଦ୍ୟାଳୟରେ କ୍ଲର୍କ ନାହାନ୍ତି, ହେଲେ ବି ସମସ୍ତେ ମିଳିମିଶି ଏତେ ସୁନ୍ଦର ଭାବରେ ଆମର ଏଠି କାମ କରିଥାନ୍ତି ଯେ ଆମେ କିଛି କେବେ କେହି କାହାର ଅସୁବିଧାଟା ବି ଅନୁଭବ କରିପାରୁନୁ। ଓ ପିଲାମାନେ ପିଲାମାନେ ବି ଆମର ଅତି ସୁନ୍ଦର ପିଲା, ବହୁତ କଥା ମାନନ୍ତି। ଏ ବିଦ୍ୟାଳୟ ବହୁତ ଭଲ ରେଜଲ୍ଟ ବି ପ୍ରତିବର୍ଷ କରେ। ଅତୀତରେ ବି ଏଇ ମହାବୀରଙ୍କ ଦୟାରୁ ଏ ବିଦ୍ୟାଳୟର ନାଁ ଯେଉଁ ମହାବୀରଙ୍କ ନାଁରେ ହେଇଛି, ସେହିଭଳି ମହାବୀରଙ୍କ ଦୟାରୁ ଏ ବିଦ୍ୟାଳୟ ସବୁବେଳେ ବହୁତ ଭଲ ରେଜଲ୍ଟ ବି କରିକି ଆସିଛି। ତେଣୁ ସବୁବେଳେ ଆମେ ଆଶା ରଖୁଛୁ ଯେ ମହାବୀରଙ୍କ ଦୟାରୁ ଯେମିତି ଅତୀତରେ ଏ ବିଦ୍ୟାଳୟର ନାମ ଉଚ୍ଚରେ ରହିଛି, ଏବେ ବି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ବହୁତ ଭଲ ରହିବ ଏବଂ ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ବହୁତ ଉନ୍ନତି କରିବେ। ମୁଁ ହେଉଛି ଏହି ବିଦ୍ୟାଳୟର ଚତୁର୍ଥ ବ୍ୟାଚ୍ର ଜଣେ ଛାତ୍ର, ଯିଏକି ବର୍ତ୍ତମାନ ଏହି ବିଦ୍ୟାଳୟର ଜଣେ ଶିକ୍ଷକ। ଏହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସତତ ଚେଷ୍ଟା କରି ଆସୁଛି ଏବଂ ଏବେ ମଧ୍ୟ କରୁଛି। ପିଲାମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରି ଆସୁଛି।